ଆଜିର ରୋଷେଇ ଛତୁ କୁନ୍ଦୁରି ବେସର। ରୂପାସ୍ କିଚେନରେ କମ୍ ଖର୍ଚ୍ଚରେ ସ୍ୱାଦିଷ୍ଟ ରୋଷେଇ। ହ୍ୟାଲୋ ହାଏ ନମସ୍କାର, ମୁଁ ରୂପା କର୍ମାକର ଆପଣମାନଙ୍କୁ ରୂପା କିଚେନକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ରେସିପି କୁନ୍ଦୁରି ଛତୁ ତରକାରୀ। କୁନ୍ଦୁରି ଛତୁ ତରକାରୀ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ପଞ୍ଚ ଫୁଟଣ, ଗୋଟେ ତେଜପତ୍ର, ଅଳ୍ପ କିଛି ପିଆଜ, ଧଳା ସୋରିଷ, 3ଟି ଲଙ୍କା, ଅଳ୍ପ କିଛି ହଳଦୀ ଗୁଣ୍ଡ। ଏଇଠି ଏଇ ସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଇଠି ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଛତୁକୁ ମଧ୍ୟ ଚାରକୋଣିଆ କରିକି କାଟି ନେଇଛି। ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଧୋଇକି ଛାଣି ନେବା। ଦେଖନ୍ତୁ ମୁଁ ଏଇଠି ଭଲ ଭାବରେ ଧୋଇକି ଛାଣି ନେଉଛି। ଏଠି କୁନ୍ଦୁରିକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟି ନେଇଛି, ଆଉ ମଧ୍ୟ ସରୁ ମଧ୍ୟ କରିଛି। ଆମେ କୁନ୍ଦୁରିକୁ ମଧ୍ୟ ଭଲ ଭାବରେ ଧୋଇ ନେବା। ଗୋଟେ ପାତ୍ରକୁ ଛାଣି ନେବା। ଦେଖନ୍ତୁ ମୁଁ ଏଇଠି ଭଲ ଭାବରେ ଛାଣି ନେଉଛି। ଦେଖନ୍ତୁ ମୁଁ ଏଇଠି ଛତୁକୁ ମଧ୍ୟ ଭଲ ଭାବରେ ଧୋଇ ନେଉଛି। ଆମେ ଛତୁକୁ ମଧ୍ୟ ଧୋଇ ନେବା ପରେ ଭଲ ଭାବରେ ଛାଣି ନେବା। ଦେଖନ୍ତୁ ମୁଁ ଏଇଠି ଛତୁକୁ ମଧ୍ୟ ଧୋଇ ନେଇଛି, କୁନ୍ଦୁରିକି ଧୋଇ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିବା ପରେ ଆମେ କଡ଼େଇ ନେବା। କଡ଼େଇକୁ ଆମେ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ ଏଇଠି ଆମ କଡ଼େଇ ମଧ୍ୟ ଗରମ ହୋଇଗଲାଣି। ଏବେ ଆମେ 2ରୁ 3 ଚାମଚ ତେଲ ଆଡ଼୍ କରିନେବା। ଏବେ ଆମେ ପଞ୍ଚ ଫୁଟଣ ଆଡ଼୍ କରିବା, ଗୋଟେ ତେଜପତ୍ର ଆଡ଼୍ କରିବା, ଟିକେ ଫ୍ରାଏ କରିନେବା। ଏବେ ଆମେ କାଟିକି ରଖିଥିବା କୁନ୍ଦୁରି ଆଳୁକୁ ମଧ୍ୟ ଆଡ଼୍ କରିନେବା। ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା ଏବଂ ଭଲ ଭାବରେ ମିକ୍ସ କରିନେବା। ମୁଁ ଏହି ତରକାରୀଟା ପୁରା ନୂଆ ଷ୍ଟାଇଲରେ କରୁଛି। ଏବେ ଆମେ କଭର୍ କରିନେବା କିଛି ସମୟ ପାଇଁ। ଦେଖନ୍ତୁ ମୁଁ ଏଇଠି ଧଳା ସୋରିଷ, 3ଟି ଲଙ୍କା ନେଇଛି। ଆମେ ଏବେ ପେଷ୍ଟ ବନେଇ ନେବା। ମୁଁ ଏଇଟା ନୂଆ ଷ୍ଟାଇଲରେ କରିଥିବାରୁ ପିଆଜ ମୁଁ ପରେ ଦେଉଛି, ଭଲ ସ୍ୱାଦିଷ୍ଟ ହୋଇଥାଏ। ଦେଖନ୍ତୁ ଏଇଠି ଆମର ଆଳୁ ମଧ୍ୟ ସିଝିଗଲାଣି। ଆମେ ଏବେ ଛତୁକୁ ଆଡ଼୍ କରିନେବା। ଛତୁକୁ ଦେବା ପରେ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ଆଗରୁ ନନଭେଜ୍ ପେଷ୍ଟ ବନେଇକି ଷ୍ଟୋର୍ କରି ରଖିଛି। ଏବେ ମୁଁ ସେଇ ପେଷ୍ଟକୁ ଆଡ଼୍ କରି ନେଉଛି। ଦେଖନ୍ତୁ ମୁଁ ଏଇଠି 2ରୁ 3 ଚାମଚ ମସଲା ଆଡ଼୍ କରି ନେଇଛି ଏବଂ ଭଲ ଭାବରେ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ କଲା ପରେ ଆମେ ଅଳ୍ପ କିଛି ପାଣି ଆଡ଼୍ କରିନେବା ଏବଂ ଭଲ ଭାବରେ କଷି ନେବା। ଦେଖନ୍ତୁ ମୁଁ ଏଇଠି ଭଲ ଭାବରେ କଷି ନେଉଛି। ଭଲ ଭାବରେ କଷି ନେବା ପରେ ଆମେ କିଛି ସମୟ ପାଇଁ କଭର୍ କରିନେବା। ଏବେ ଆମେ ଗୋଟେ ଟମାଟର କାଟିକି ଦେବା। ଟମାଟର ଦେବା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ମୁଁ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ଆପଣଙ୍କୁ ମଧ୍ୟ ଏଇ ଛତୁ ତରକାରୀଟା ବହୁତ ପସନ୍ଦ ଲାଗିବ। ଆଉ ଟିକେ ଭଲସେ ସ୍ୱାଦିଷ୍ଟ ହେବା ପାଇଁ ମୁଁ ଏଇଠି ସୋରିଷ ବାଟିକି ମଧ୍ୟ ଦେଇଛି। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏ ତରକାରୀଟା ବି ବହୁତ ଭଲ ଲାଗେ। ଦେଖନ୍ତୁ ଏଇଠି ଆମ ତରକାରୀ ବଢ଼ିଆ ମଧ୍ୟ କଲର୍ ମଧ୍ୟ ଆସିଛି। ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ମୁଁ ଏଇଠି ଗୋଟେ ଆମ୍ବୁଲ ମଧ୍ୟ ଦେଉଛି। ଆମ୍ବୁଲ ଦେଲେ ଆମର ତରକାରୀଟା ବହୁତ ଭଲ ସ୍ୱାଦିଷ୍ଟ ହୋଇଥାଏ, ଭଲ ସୁଆଦିଆ ମଧ୍ୟ ଲାଗିଥାଏ। ଆପଣମାନଙ୍କୁ ବି ପସନ୍ଦ ଲାଗିବ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
दया करिकी आपण माने सब्सक्राइब मध्य करंतु। देखंतु एठी हम तरकारी होई गलानी। एबे हम गैस ऑफ करि नबा एवं गरम गरम परसी नबा। यदि मो वीडियोटी आपण मानकु पसंद लगे तेबे आपण माने लाइक शेयर सब्सक्राइब करंतु, जा फଳରେ आपण माने मो वीडियो को सर्वप्रथम देखि परिबे। रहुची नमस्कार, जय जगन्नाथ।